ଖେଳ ବିଷୟରେ ଆଲୋଚନା ହେବା ମାତ୍ରେ ମନରେ ଅନେକ କ୍ରୀଡ଼ାର ଭାବମୂର୍ତ୍ତି ଉତ୍ପନ୍ନ ହୁଏ, କିନ୍ତୁ ଗୋଟିଏ ଖେଳ ଅଛି ଯାହା ବୋଧହୁଏ ପ୍ରଥମେ ଏହାର ନାମ ଆମ ଜିଭ ଅଗରେ ରୁହେ ଏବଂ ତାହା ହେଉଛି କ୍ରିକେଟ୍। ଗତ କିଛି ଦଶନ୍ଧି ମଧ୍ୟରେ କ୍ରିକେଟ୍ ଦେଶରେ ଲୋକଙ୍କୁ ଖୁବ୍ ଆକର୍ଷିତ କରିଛି। ଏହି କ୍ରିକେଟ୍ ଖେଳ ଆୟୋଜନ କରି ଅନେକ ରାଷ୍ଟ୍ର ମଧ୍ୟରେ ବନ୍ଧୁତା ସୃଷ୍ଟି ହୋଇଛି। ସତ କହିବାକୁ ଗଲେ ଏହି ଖେଳ ଧୀରେ ଧୀରେ ଏକତାର ପ୍ରତୀକ ପାଲଟି ସାରିଛି। ଦିନେ ଏହି କ୍ରିକେଟ୍ ଖେଳ ଏକ ବିଦେଶୀଙ୍କ ଖେଳ ଥିଲା, କିନ୍ତୁ ସେଠାରୁ ଚାଲି ଆସିବା ପରେ ଏହା ବିକାଶଶୀଳ ଦେଶରେ ପହଞ୍ଚିଥିଲା। ଆଜି ଯେଉଁ ଫର୍ମରେ ଆମେମାନେ କ୍ରିକେଟ୍ ଖେଳ ଦେଖୁଛେ, କିନ୍ତୁ ପୂର୍ବରୁ ଏହା ନଥିଲା। ଆଜି ଆମେ ଆପଣଙ୍କୁ ଏହି କ୍ରିକେଟ୍ ଯାତ୍ରାର ଇତିହାସ ବିଷୟରେ କହିବୁ। ଆଧୁନିକ କ୍ରିକେଟ୍ ଇଂଲଣ୍ଡ ଲୋକଙ୍କ ଉତ୍ପାଦ ବୋଲି ବିବେଚନା କରାଯାଏ। କ୍ରିକେଟ୍ ନାମର ଉତ୍ପତ୍ତି ଏକ ଫରାସୀ ଶବ୍ଦ କ୍ରିକେଟ୍ରୁ ଆରମ୍ଭ ହୋଇଛି ବୋଲି ବିଶ୍ୱାସ କରାଯାଏ। ବିଶେଷଜ୍ଞମାନଙ୍କ ସହମତି ଅଛି ଯେ କ୍ରିକେଟ୍ ଅନେକ ଶହ ବର୍ଷ ପୂର୍ବେ ସାକ୍ସନ୍ କିମ୍ବା ନର୍ମାନ୍ ଅବଧିରେ ଉତ୍ପନ୍ନ ହୋଇଥିଲା। କୁହାଯାଏ ଯେ ଦକ୍ଷିଣ ପୂର୍ବ ଇଂଲଣ୍ଡର ୱାର୍ଲ୍ଡରେ ରହୁଥିବା ପିଲାମାନେ ସେହି ସମୟରେ ଏହି ଖେଳ ଖେଳିଥିଲେ। ବୟସ୍କଙ୍କ ଖେଳ ଭାବରେ କ୍ରିକେଟ୍ ଖେଳାଯିବାର ପ୍ରଥମ ପ୍ରମାଣ 1611 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇଥିଲା। ସେହି ସମୟ ମଧ୍ୟରେ ଏହାକୁ ଏକ ବାଳକ ଖେଳ ଭାବେ ବ୍ୟାଖ୍ୟା କରାଯାଇଥିଲା। ପୂର୍ବରୁ ଇଂଲଣ୍ଡରେ କ୍ରିକେଟ୍ ବିଭିନ୍ନ ନିୟମ ଅନୁଯାୟୀ ବଲ୍ ଷ୍ଟିକ୍ ସହିତ ଖେଳାଯାଉଥିଲା। ସପ୍ତଦଶ ଶତାବ୍ଦୀରେ କ୍ରିକେଟ୍ ଗ୍ରାମୀଣ ଖେଳ ଭାବେ ସାଧାରଣତଃ ମାନ୍ୟତା ଲାଭ କଲା। ଧୀରେ ଧୀରେ ଏହା ଏତେ ଲୋକପ୍ରିୟତା ହାସଲ ହେଲା ଯେ ଲୋକମାନେ ରବିବାର ଦିନ ଚର୍ଚ୍ଚକୁ ନ ଯାଇ ମ୍ୟାଚ୍ ଖେଳିବାକୁ ବାହାରକୁ ଯାଉଥିଲେ। 17 ଶତାବ୍ଦୀର ମଧ୍ୟଭାଗରେ ଗ୍ରାମୀଣ କ୍ରିକେଟ୍ ବିକଶିତ ହୋଇଥିଲା ଏବଂ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ପ୍ରଥମ ଇଂରାଜୀ କାଉଣ୍ଟିଂ ଦଳ ଗଠନ କରାଯାଇଥିଲା। 1709 ମସିହାରେ ଦଳ ପ୍ରଥମ ଥର ପାଇଁ କାଉଣ୍ଟିଂ ନାମ ବ୍ୟବହାର କରିବା ଆରମ୍ଭ କରିଥିଲା। 18 ଶତାବ୍ଦୀରେ ପ୍ରଥମାର୍ଦ୍ଧି କ୍ରିକେଟ୍ ଲଣ୍ଡନରେ ଏକ ପ୍ରମୁଖ ଖେଳ ଏବଂ ଇଂଲଣ୍ଡର ଦକ୍ଷିଣ ପୂର୍ବ ଅଞ୍ଚଳରେ କାଉଣ୍ଟିଂ ଖେଳ ଭାବେ ପ୍ରତିଷ୍ଠିତ ହୋଇଥିଲା। ଏହା ଧୀରେ ଧୀରେ ଇଂଲଣ୍ଡର ଅନ୍ୟ ଅଞ୍ଚଳରେ ଲୋକପ୍ରିୟତା ହାସଲ କଲା। କ୍ରିକେଟ୍ର ପ୍ରଥମ ନିୟମ 1744 ଖ୍ରୀଷ୍ଟାବ୍ଦରେ ଲେଖାଯାଇଥିଲା। ଏକ ବର୍ଷ ପରେ ମହିଳାମାନେ ମଧ୍ୟ କ୍ରିକେଟ୍ ଖେଳରେ ଭାଗ ନେବା ଆରମ୍ଭ କରିଥିଲେ। ମହିଳା କ୍ରିକେଟ୍ର ପ୍ରଥମ ଜଣାଶୁଣା ମ୍ୟାଚ୍ 1745 ଖେଳାଯାଇଥିଲା। 1760 ଖ୍ରୀଷ୍ଟାବ୍ଦରେ ହେମ୍ବଲଡନ୍ରେ ବିଶ୍ୱର ପ୍ରଥମ କ୍ରିକେଟ୍ କ୍ଲବ୍ ଗଠନ କରାଯାଇଥିଲା। 1744 ଅଙ୍କା ଯାଇଥିବା କ୍ରିକେଟ୍ ନିୟମ 1774 ସଂଶୋଧିତ ହୋଇଥିଲା। ଏଥର LBW, ମଧ୍ୟମ ଷ୍ଟମ୍ପ ଏବଂ ସର୍ବାଧିକ ବ୍ୟାଟ୍ ଓସାର ଭଳି ନୂତନ ଜିନିଷ ଯୋଡ଼ାଗଲା। 17 ଶତାବ୍ଦୀର ପ୍ରାରମ୍ଭରେ ଇଂରାଜୀ ଉପନିବେଶ ମାଧ୍ୟମରେ କ୍ରିକେଟ୍ ଉତ୍ତର ଆମେରିକାକୁ ଅଣାଯାଇଥିଲା। ଏହା 18 ଶତାବ୍ଦୀରେ ପୃଥିବୀର ଅନ୍ୟାନ୍ୟ ସ୍ଥାନକୁ ବ୍ୟାପିଗଲା। 18 ଶତାବ୍ଦୀରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଭାରତରେ କ୍ରିକେଟ୍ ଆରମ୍ଭ ହୋଇଥିଲା। କ୍ରିକେଟ୍ର ଲୋକପ୍ରିୟତା 1792 ମସିହାରେ କୋଲକାତାରେ ପ୍ରଥମ କ୍ରିକେଟ୍ କ୍ଲବ୍ ଗଠନ କରିଥିଲା। ପ୍ରଥମେ ଶ୍ରେଣୀ ମ୍ୟାଚ୍ 1864 ମସିହାରେ ଚେନ୍ନାଇରେ ଖେଳାଯାଇଥିଲା। ଇଂଲଣ୍ଡ କ୍ରିକେଟ୍ ଦଳ ପ୍ରଥମେ ଖେଳିବାକୁ  1990 ମସିହାରେ ଭାରତ ଆସିଥିଲେ। ସ୍ୱାଧୀନତା ପରେ କ୍ରିକେଟ୍ର ଲୋକପ୍ରିୟତା ବଢ଼ିଥିଲା ଏବଂ ଡିସେମ୍ବର 1928 BCCI ପ୍ରତିଷ୍ଠା ହେଲା। କିଛି ଏଭଳି ଭାବରେ କ୍ରିକେଟ୍ ଘରେ ଘରେ ପ୍ରସିଦ୍ଧ ହୋଇପାରିଛି। ରିପୋର୍ଟ ଓଡ଼ିଶା ଭାସ୍କର।